ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ରେଡ଼ି ହେଇଛି ଆଉ ରେଡ଼ି ହେଇକି ଏତେ ଖୁସି ହେବାର କାରଣ ଆପଣମାନେ ଜାଣିଛନ୍ତି କି? ଜାଣିନାହାନ୍ତି ଯଦି ଶୁଣନ୍ତୁ। କାରଣ ମୁଁ ଆଜି ଯାଉଛି ସପିଂ କରିବାକୁ। ଆଉ ସପିଂ କରିବାକୁ ଗଲେ ମୋ ମନ ତ ପ୍ରବଳ ଖୁସି। ବେଳେବେଳେ ଝିଅମାନଙ୍କ ମନ ଖୁସି ହେଇଥାଏ ସପିଂ କରିବାକୁ ଗଲେ, ନହେଲେ ଗୁପଚୁପ୍ ଖାଇବାକୁ ଗଲେ, ନହେଲେ ବୁଲିବାକୁ ଗଲେ। ଯେହେତୁ ସେ ସୋରୁମ୍ରେ ପ୍ରବଳ ଭିଡ଼ ଥିଲା ଅଷ୍ଟମୀ ପାଇଁ, ତ ମୁଁ ଭିଡ଼ିଓ କରିପାରିନଥିଲି ସେଠି। ମୁଁ ଭାବିଥିଲି ଆପଣମାନଙ୍କୁ ଘରେ ଆଣିକି ଭିଡ଼ିଓ ଦେଖେଇବି। ତ ମୁଁ ସେଠୁ ତିନିଟା ଶାଢ଼ୀ ନେଇ ଆସିଥିଲି। ଆଉ ତିନିଟା ଶାଢ଼ୀରୁ ଗୋଟେ ନାନୀଙ୍କର, ଗୋଟେ ମୋର ଆଉ ଗୋଟେ ମାଆଙ୍କର ଆଣିଥିଲୁ। ତ ନାନୀର ମୋର ଦୁଇ ଜଣଙ୍କର ଏକା ଶାଢ଼ୀ, କେବଳ କଲର୍ ଅଲଗା ଅଲଗା, ଆଉ ମାଆଙ୍କର ଟିକେ ଅଲଗା। ଆଉ ଛୁଆଙ୍କର ବି ତାଙ୍କ ମାମୁଁ ଘରୁ ପଳେଇ ଆସିଛି। ଏଇଟା ହେଉଛି ମୋ ସାନ ଝିଅର, ଏଇଟା ହେଉଛି ମୋ ବଡ଼ ଝିଅଙ୍କର। ଆଉ ମୋ ବଡ଼ ଝିଅ ସାନ ଝିଅ ଦୁଇ ଜଣ ଯେହେତୁ ପ୍ରଥମା ଅଷ୍ଟମୀରେ ପରୁହାଁ ହେବେ, ସେମାନଙ୍କ ମାମୁଁ ଘରୁ ସେମାନଙ୍କର ଆସିଛି ସେମାନଙ୍କ ଡ୍ରେସ୍ ଆଉ ସେମାନଙ୍କ କସ୍ମେଟିକ୍ ସବୁ ପଳେଇ ଆସିଛି। ତ ଆମ ତିନି ଜଣଙ୍କର ମୁଁ ଯାଇକି ଆଉ ନାନୀ, ମୁଁ, ସମସ୍ତେ ମିଶିକି ଯାଇଥିଲୁ ଆଣିବା ପାଇଁ। ତ ଆମର ବି ଆମେ ନେଇ ଆସିଛୁ। ଯଦି ଆପଣମାନଙ୍କୁ ଆମ ଡ୍ରେସ୍ ଆଉ ଶାଢ଼ୀ ଯଦି ବି ଭଲ ଲାଗିଥିବ ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଫଲୋ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ